ଆଜ୍ଞା ନମସ୍କାର। ଆମେ ଆଜି ରାତି ଥିନ ଆମେ ଜାମୁଟରେ ଆଉ ଜାମୁଟରୁ ଯେଉଁ ପଥର ଚାପା ଆଜି ଏଇଟା ଆମର ଗାଡ଼ି ସାମାନ ଲୋଡ଼ ହଉଛେ ଦେଖୁନ୍। ଆଉ ଏଇ ଜାଗାରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆସିଥିନୁ। ଆଉ ଏଇ ଜାଗାଟା ହେଇଥିଲା ଏଇଟା ସାମାନ ତଲେ ଅଛେ ତେଲ ଏଇଟା ଦେଖୁନ୍। ଏଇଟା ହଉଛି ଜାମୁଟ। ଆମର ସାମାନ ପତ୍ର ଲୋଡ଼ ହଉଛେ ଆମେ ଯିମୁ ପଥର ଚାପା। ସେখানে ଆଜ୍ଞା ମାନେ ଏଇଟା ଅଛନ୍ ସାଉଣ୍ଡ ମାଲିକ ଆଉ ଆମର ସ୍କେଲ ସିଡ୍ ଏଇଟା ଭିଡୁଛନ୍। କେନ୍ତା ହେଲା ମୋର ପ୍ରୋଗ୍ରାମ ଯେ ହଁ ଆଜ୍ଞା କେନ୍ତା ଲାଗଲା ମୋର ପ୍ରୋଗ୍ରାମ ଭଲ ହେଲା କି କେନ୍ତା ହେଲା ଭଲ ହେଲା ଭଲ ହେଲା ତ ଆଜ୍ଞା ଆପଣ କହୁନ୍ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡବା। ଆଜ୍ଞା ଆଜି ଆମ ଦୀର୍ଘ ତୁମର ଦଣ୍ଡ ନୃତ୍ୟକୁ ଆଣିକରି ଆମେ 2-3 ବର୍ଷ ବି ଲଗାତାର ହେଇଗଲା। ଆଜ୍ଞା ପସନ୍ଦ ଲାଗେ ଆମର ଆଣିଲୁ ଭଲ ହେଲା। ଆଜ୍ଞା ଆପଣ ଟିକେ କୁହନ ଆଜ୍ଞା ଭଲ ହେଲା। ଭଲ ହେଲା ତ ଆଜ୍ଞା ଭଲ ତ ଇଆଡ଼େ ଆଜ୍ଞା ଆମର ସବୁ ଅଛନ୍ ଦେଖୁନ୍ ସେ ଗାଁ ଭଦ୍ର ବ୍ୟକ୍ତି ମାନେ ଆଜ୍ଞା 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 ଦେଖୁନ୍ ଏଇଟା ଆମର ଝୁମକା ସ୍କେଲ ବାଲା ଅଛି ଉତିର୍ଲା ଇହାଦେ ଇନି ଗୋଟେ ପ୍ରୋଗ୍ରାମ ହେଇଥିଲା ଆଜ୍ଞା। ଏଇଟା ଆମର ଡ୍ରାଇଭର ବାବୁଟା ଅଛନ୍ ଠିଆ ହେଇଛନ୍। ଦେଖ ଇଆଡ଼େ ଟିକେ ଦେଖ ଛେନାପୋଡ଼ ଖୋଜନ୍ ଭଞ୍ଜା ଆରେ କୃଷ୍ଣ ମୁଢ଼ି ବାହାରନ ଟିଫିନ୍ କରୁଥନୁ ସାଉଣ୍ଡ ମାଲିକ ବାହାରିଲେ କୃଷ୍ଣ ବାବୁ ଏଇଟା ଗୁରୁ ଡାବୁଛନ୍। ଆଜକା ପଥର ଚବାନ ଗୁରୁ ମାରିମା ବୋଲି କହୁଛନ୍। ମୁଢ଼ି ବାହାର ଆମର ଗାଡ଼ି ବାଟ ଠିଆ ହଉଛେ ଟିଫିନ୍ କରୁଥୁନୁ। ଆରୁ ଆମେ ଜାମୁଟରୁ ପଥର ଚପା ଯାଉଛୁଁ। ଯେତେ ଆଖପାଖର ଦର୍ଶକ ବନ୍ଧୁ ଅଛନ୍ ସବେ ଆଜି ଆସୁନ୍ ଫୁଲ୍ ମସ୍ତି କର୍ମା ଦେଖୁନ୍ ଏଇଟା ପିତା ମହୁଲ ବାଲା ସେ ପୟାଡ ବସିଛନ୍ ସେଟା ପିତା ମହୁଲର ଜୁଆଁ ସେଥିରେ ମନ ଦୁଃଖ ନେଇ ନ ହେନ୍ତା କହିଲେ ବି ଆଉ ଏଇଟା ଆମର ଚହରିଆର କେଶବ ମାଷ୍ଟର ନିଶାନ ବଜାସନ ଭଞ୍ଜା ଆମର ଗୌତମ ଆମର କୃଷ୍ଣ ହଉଛେ ଲମକାନୀ ଆମର ସେ ଅବଦୁ ଭଞ୍ଜା କେନାଟା ରହିଲେ ଟିଫିନ୍ ଖାଇ ଦେଇଛନ୍ ଯେ ଗଧି ଯାଇଛେ ପୁରା ଦେଖୁନ୍ ଏଇଟା ସାମାନ ଲଢେଇଛେ। ଏଇଟା ଆମର ସାଉଣ୍ଡ ମାଲିକ ଏଇଟା ପଇସା ଦଉଛନ୍ ଡ୍ରାଇଭର ବାବୁକେ। ମୁରଲି ବାଲ ଗାଁ ଭିତରେ ଅଛେ ଏଇଟା।